ନମସ୍କାର। ଆଜିର ମୁଖ୍ୟ ପ୍ରସଙ୍ଗ, ରାସ୍ତାଘାଟରେ ଝାଡ଼ା ବସିବା ନାହିଁ। ସାଧାରଣତଃ ବର୍ତ୍ତମାନ ସମୟରେ ଆପଣମାନେ ନଜର ଦେଉଥିବେ, ଗାଁଠୁ ସହର ପର୍ଯ୍ୟନ୍ତ ଏମିତି କୌଣସି ଜାଗା ନାହିଁ ଯେଉଁଠିକି ରାସ୍ତା କଡ଼ରେ ଝାଡ଼ା ନ ବସୁଛନ୍ତି। ନା ଏଥିପାଇଁ କିଏ ପ୍ରତିବାଦ କରୁଛନ୍ତି, ନା ପ୍ରତିବାଦ କଲେ ବସୁଥିବା ଲୋକ ଶୁଣୁଛନ୍ତି। ଆମର ନଜର ଦେଖୁଥିବେ, ସରକାର ଆମ ପାଇଁ ମାନ ମର୍ଯ୍ୟାଦାର ସୁରକ୍ଷା ଦେବା ପାଇଁ ଘରେ ଘରେ ପାଇଖାନା ଦେବାରେ ବ୍ୟସ୍ତ। କିନ୍ତୁ ଆମର ଏ ସୁଶିକ୍ଷିତ ଲୋକ ବାହାରେ କେନାଲ ବନ୍ଧ, ରାସ୍ତା କଡ଼, ପଡ଼ିଆ ଏଠି ଝାଡ଼ା ଯିବାରେ ବ୍ୟସ୍ତ। ଅଦେଖା ଅଙ୍ଗକୁ ସର୍ପ ସମ୍ମୁଖରେ ଦର୍ଶନ କରାଇବାରେ ବ୍ୟସ୍ତ। କିନ୍ତୁ 5G ମୋବାଇଲ ଖଣ୍ଡେ ଖଣ୍ଡେ ମୋ ହାତରେ ଧରି କ'ଣ କି ଶିକ୍ଷା ପାଉଛନ୍ତି, ସେଥିରୁ କ'ଣ ଜାଣୁଛନ୍ତି, ତା ମୁଁ ବି କେବେ ବୁଝିପାରେନି। କେବେ ସୁଧୁରିବେ? କେମିତି ସୁଧୁରିବେ? କ'ଣ କଲେ ସୁଧୁରିବେ? କେବେ ଭାବିଛନ୍ତି? ସେଇ ରାସ୍ତା ଦେଇ ଯେତେବେଳେ ଯେକୌଣସି ବାଟୋଇ ହେଉ, କିମ୍ବା ସ୍କୁଲ ପିଲାଟିଏ ହେଉ, କିମ୍ବା ନିଜର ପ୍ରିୟଜନ ହେଉ, ସେଇ ବାଟ ଦେଇ ଗଲାବେଳେ କେଉଁଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। କି ଦୁର୍ଗନ୍ଧ! ଏହି କାରଣରୁ ହଜାର ହଜାର ଲୋକ ରୋଗାଗ୍ରସ୍ତ ହେଉଛନ୍ତି। କେବେ ଚିନ୍ତା କରିଛନ୍ତି? ତେଣୁ ହେ ମୋର ଶିକ୍ଷିତ ସମାଜର ଭାଇ ଭଉଣୀମାନେ, ଏତିକି ସର୍ବସାଧାରଣ ଜାଗାକୁ ଆମେ ଦୁର୍ଗନ୍ଧ କରିବା ପୂର୍ବରୁ ଟିକେ ଭାବିଲେ, ଯଦି ନିଜ ଦୁଆରେ କିମ୍ବା ଛାତ ଉପରେ ଆମେ ଯଦି ଝାଡ଼ା ଯିବା, ଆମକୁ କିପରି ଲାଗିବ? କେମିତି ଲାଗିବ ଆମକୁ? ନା, ଆମେ ଏମିତି କରିବାନି। ତେଣୁ କେଉଁ ଅଧିକାରରେ ଆମେ ସର୍ବସାଧାରଣ ରାସ୍ତାଘାଟ, କେନାଲ ବନ୍ଧ ଏସବୁରେ ଯାଇ ଝାଡ଼ା ଫେରିବା? ହଜାର ହଜାର ଲୋକଙ୍କୁ ରୋଗାଗ୍ରସ୍ତ କରିବା କ'ଣ ପାଇଁ? ନିଜେ ସଚେତନ ହୁଅନ୍ତୁ।